ଶୋଇକି ରାଜଶୋକ କରୁଛି। ଆସିଗଲ ସବୁଦିନ ରାତିରେ ଘରକୁ ମଦ ପିଇକି ଆସୁଛ, ତମକୁ ଟିକେ ଖରାପ ଲାଗୁନି? କାଇଁ ମୁଁ କଣ ତୋ ବୋପା ପଇସାରେ ମଦ ପିଉଛି ଯେ ମତେ ଖରାପ ଲାଗିବ? ଓ କଥାରେ ଅଛି ଚୋରଙ୍କ ମୁହଁ ଟାଣ। ଘରେ ଡାଲି ଚାଉଳ କିଣିବା ପାଇଁ ଟଙ୍କାଟେ ନାହିଁ, ମତେ ଟିକେ ମେଡିସିନ ଆଣିକି ଦେଇପାର ନା, ସେଥିରେ ପୁଣି ଫୁଟାଣି ଯାଉନି। ବାହାରେ ତ ବଡ ବଡ କଥା କହୁଛୁ। ତୋ ସ୍ୱାମୀ ତୋତେ ପଚାରୁ ନଥିଲା ବୋଲି ମୁଁ ତୋତେ ଆଶ୍ରୟ ଦେଇଥିଲି, ଆଉ ମୋ ଉପରେ ଚଢି କଥାବାର୍ତ୍ତା କରୁଛୁ। ଆରେ ଆଶ୍ରୟ ଆଉ ତମେ ଯିଏ କି ଦି ଓଳି ଦି ବୋଟା ଭଲରେ ଖାଇବାକୁ ବି ଦେଇ ପାରୁନି। ଆରେ ତମଠାରୁ ତ ବହୁତ ଭଲ ସେ କେସ ହବ ଯେ ମୋ ମନର ଭୋକକୁ ନହେଲା ନାହିଁ, ମୋ ପେଟର ଭୋକକୁ ବହୁତ ଭଲ ଭାବରେ ବୁଝୁଥିଲା। ତୋ ପେଟର ଭୋକ ଥାଉ କି ନଥାଉ, ମତେ ଭୋକ ଲାଗିଲାଣି, ଖାଇବାକୁ ଆଣିବି ଯା। ଯାହା ସବୁ ଆଣି ଘରେ ଥୋଇ ଦେଇଛ, ମୁଁ ରୋଷେଇ କରିଦେଇଛି, ଯା ଖାଇଦବ ଯା। ଯେତିକି ଦେଇଛି ସେତିକିରେ ଖୁସିରେ ରହ, ନହେଲେ ମୋର ତ ହବୁନି କି ତୋ ସ୍ୱାମୀ ବି ତୋତେ ଆକ୍ସେପ୍ଟ କେବେ କରିବନି। ସମସ୍ତେ ତମ ପରି ନୁହନ୍ତି, ଭୁଲ ମୁଁ କରିଛି କି ତମ ସାଙ୍ଗେ ରାଜି ହେଇକି ଚାଲି ଆସିଛି। ଯାଉନୁ, ତତେ କିଏ ମନା କଲା? ଯା। ହଁ ମୁଁ ପଳେଇବି, ମୋ ଭୁଲ ପାଇଁ ମୁଁ କ୍ଷମା ମାଗିବି, ମୁଁ ମୋ ପିଲାମାନଙ୍କ ପାଖକୁ ପଳେଇବି, ମୋ ସ୍ୱାମୀଙ୍କ ପାଖକୁ ଫେରିଯିବି। ମୁଁ